କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ। 2020 ଭାଗ୍ୟଫଳ କେବଳ ଏଇଟିଭି ଓଡ଼ିଆରେ। नमस्कार स्पिन न्यूज को स्वागत करुछी मु प्रियंबदा देश विदेश रो किछि बड़ खबर सहित आसंत देखिबा आज रो स्पिन न्यूज। आज 100 यात्री को नेई जाउथबा गोटिए यात्रीबाही विमान काजकस्तान रो अलमाटी विमान बंदर निकट रे तळो को खसी पड़ी दुर्घटनाग्रस्त होइछे। स्थानीय विमान बंदर कर्तृपक्षों कहिबा अनुसार सकाळ 7:22 रे अलमाटी आंतर्जातिक विमान बंदर रो उड़ाण आरंभ करबा समय रे बेक एयर रो विमानटी तळो को खसी गोटिए दुईताला कोठा उपरे पड़ी जाइथिला। 5 जण क्रू मेंबर को सहित से विमान रे 95 जण यात्री थिले। राजधानी नूर सुल्तान आड़ को बाहरी थी विमानटी उड़ाण समय रे खसी पड़ी गोटिए कंक्रीट दीवाल को भांगी एक छोटो कोठा उपरे पड़ जाइथिला बोली काजकस्तान रो बेसामरिक विमान चलाचल कमिटी तार बिबृति रे कहिछि। ଏହି ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଏବେ ମୃତ୍ୟୁ ସଂଖ୍ୟା 14 ଥିବାବେଳେ ବିମାନ ମଧ୍ୟରେ ରହିଥିବା ଅନ୍ୟ ଯାତ୍ରୀମାନଙ୍କୁ ବାହାର କରିବାକୁ ଘଟଣାସ୍ଥଳରେ ଜରୁରୀକାଳୀନ ସେବା କାମ କରୁଛି। କାର୍ଗିଲ୍ ଯୁଦ୍ଧର ହିରୋ ଲଢୁଆ ବିମାନ MiG-27କୁ ଶୁକ୍ରବାର ଭାରତୀୟ ବାୟୁସେନାରୁ ବିଦାୟ ଦିଆଯାଇଛି। ଏହି ଲଢୁଆ ବିମାନଟି ଦୀର୍ଘ 3 ଦଶନ୍ଧି ଧରି ଭାରତୀୟ ବାୟୁସେନାର ଶକ୍ତି ପାଲଟିଥିଲା। ଭାରତୀୟ ବାୟୁସେନାର ବାହାଦୁର ନାମରେ ପରିଚିତ ଏହି ଯୁଦ୍ଧ ବିମାନକୁ ଅନ୍ତିମ ବିଦାୟ ଦିଆଯାଇଛି। ଆଗକୁ ବିମାନଟି ଆଉ ଭାରତୀୟ ଆକାଶରେ ଦେଖିବାକୁ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛି ବାୟୁସେନା। ରାଜସ୍ଥାନର ଯୋଧପୁର ବାୟୁସେନା ଘାଟିରୁ ଶେଷ ସ୍କ୍ୱାଡ୍ରନ୍ ସ୍କର୍ପିଓ 29ରେ ଥିବା ସମସ୍ତ 7ଟି MiG-27 ବିମାନ ଶେଷ ଥର ପାଇଁ ଉଡ଼ାଣ ଭରିଥିଲା। ଏହି ଅବସରରେ ବାୟୁସେନାର ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଭାରତର ସାମରିକ ଇତିହାସରେ MiG-27 ବିମାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏହି ଲଢୁଆ ବିମାନଗୁଡ଼ିକ 1981 ବାୟୁସେନାରେ ସାମିଲ କରାଯାଇଥିଲା। 1999 କାର୍ଗିଲ୍ ଯୁଦ୍ଧ ସମୟରେ ଏହି ବିମାନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି। ରାଜଧାନୀ ନୂଆଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ 13.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଯୋଗୁଁ ଟ୍ରେନ୍ ସେବା ବ୍ୟାହତ ହୋଇଛି। ଦିଲ୍ଲୀ ଆସୁଥିବା ପାଖାପାଖି 25ଟି ଟ୍ରେନ୍ ଓ 2 ଘଣ୍ଟା ବିଳମ୍ବରେ ଆସୁଥିବା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀର ଏବଂ ଲଦାଖ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠାରୁ ଥଣ୍ଡା ସହର ବୋଲି ଅଧିକ ଜଣାପଡ଼ିଛି। ଏଠାରେ ତାପମାତ୍ରା -30.2 ଡିଗ୍ରୀ ସେଲସିୟସ୍ ରହିଛି। ଉତ୍ତର ଭାରତରେ ପାରଦ ଲଗାତାର ନକାରାତ୍ମକ ହେବାରେ ଲାଗିଥିବା ବେଳେ ଆଗାମୀ ଦିନରେ ଆହୁରି ଖସିବ ବୋଲି ଅନୁମାନ କରାଯାଉଛି। ସଂଶୋଧିତ ନାଗରିକତ୍ୱ ଆଇନକୁ ନେଇ ସାରା ଦେଶରେ ଉତ୍ତେଜନା ଥମିବାର ନାଁ ନେଉନି। ଶୁକ୍ରବାର ନମାଜ ପାଠକୁ ଶାନ୍ତି ଶୃଙ୍ଖଳାର ସହ କରାଇବା ପାଇଁ ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମାଜ ପାଠ ପୂର୍ବରୁ ରାଜ୍ୟର 15ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ଲକ୍ଷ୍ନୌରେ ଏସ୍ଏମ୍ଏସ୍ ଉପରେ ମଧ୍ୟ କଟକଣା ଲଗାଯାଇଛି। ବୁଲନ୍ଦ ସହର, ମଥୁରା, ଗାଜିଆବାଦ, ଆଗ୍ରା ଓ ରାଜ୍ୟର ଏକାଧିକ ସ୍ଥାନରେ ଏଭଳି କଟକଣା କରାଯାଇଛି। ବୁଲନ୍ଦ ସହରରେ ଡିସେମ୍ବର 28 ଯାଏଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ବେଳେ ଆଗ୍ରାରେ 27 ଯାଏଁ କଟକଣା ଲାଗିଛି। ଗୁଜବ ପ୍ରଚାର କରାଯାଇ ଆନ୍ଦୋଳନକୁ କିଛି ଲୋକ ଉସ୍କାଇବାକୁ ଚାହୁଁଥିବା ପୋଲିସ ଜାଣିବା ପରେ ଏଭଳି ପଦକ୍ଷେପ ନେଇଛି। ସୂଚନା ଅନୁସାରେ ଗତ ଶୁକ୍ରବାର ନମାଜ ପାଠ ପରେ ସିଏ ବିରୋଧୀ ବିକ୍ଷୋଭ ହିଂସାତ୍ମକ ରୂପ ନେଇଥିଲା। ଆଜି ପାଇଁ ସ୍ପିନ୍ ନ୍ୟୁଜ୍‌କୁ ଏଠି ରଖୁଛୁ। ନମସ୍କାର। କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ। 2020 ଭାଗ୍ୟଫଳ କେବଳ ଏଇଟିଭି ଓଡ଼ିଆରେ।